মাগো দেখুন তো এটা কিন্তু সূতা নড়ি এরকম ঘুর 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 হয়ে বাহারুଛି দেখুন না এটা কিটা ତ ଆସିଛି ଯେତେବେଳେ ଏଇଟା ନାଇଁ ଖାଇ କରିକି ଯିବି ଖାଲି ଦେଖିକରି ଯିବି ତ ସେଇ ଭାଇ ଜଣକୁ ପଚାରୁଛି ଭାଇ ଏଠି କି କରୁଛ ସେ କହୁଛନ୍ ଦେଖ ଏଠି କି ହେଉଛି ମୁଁ କହୁଛି ହଁ ଦେଖୁଛି ତ ଦେଖିଲି ସେଇଠି ଟିକେ ଚିନି ଢାଳି ଦେଲେ ତାପରେ ମେସିନ୍ଟାକୁ ତ ଚଲେଇ ଦେଲେ ମେସିନ୍ ତ ପୁରା ଚାଲିଲା ଯେ ଗୁର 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 ସୂତା ଏରକମ ବାହାରିଲା ଯେ ସୂତା ନଳି ତ ଗୁଡ଼େଇ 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 ସେଇ ଭାଇ ତ ଏତେ ବଡ଼ କରିଦେଲେ ଯେ ତାରପରେ ଜରି ଗୋଟେ ଆଣିକରି ସେଠି ପୁରେଇ ଦେଲେ ବୁଝୁଛନ୍ ଏଇଟା ହେଉଛି ବମ୍ବେଇ ଲଡ଼ୁ ମୁଁ କିଛି ଏଠି ଦେଖ ବମ୍ବେଇର ଲଡ଼ୁ ଏଠି ବିକ୍ରି ହେଉଛି ନା ହଁ ଖାଅ କେମିତି ହେବ ଖାଇକରି ତ ପାଟି ପୁଟା ନାଲିଆ କରିଦେଲି ସେଗା ଖାଇସାରିକରି ଦେଖୁଛି ବାବା ମକା ସିଝା ତ ଦେଖିକରି ପାଟିରୁ ତ ଲାଳ ଗଡ଼ିଗଲା ସେଗା ଦେଖିଛି ଯେତେବେଳେ ନାଇଁ ଖାଇଲେ କି ହେବ ବୁଲତେ ଯେତେବେଳେ ଆସି ଯାହା ଦେଖୁଛି ସବୁ ଖାଇବି ତ ବୁଲାବୁଲି ଆସିଥିଲି ତ ଯାହା ପାଇଲି ସବୁ ଖାଇଲି ବମ୍ବେଇ ଲଡ଼ୁ ମକା ସିଝା ସବୁ ରକମ ଖାଇଲି ଆରେ ଭାଇ ଯେଟା ବନେଇଲେ ସେଟା ତ ମୋତେ ବହୁତ ପସନ୍ଦ ହେଲା ଖାଇଦେଲି।